ଭୁବନେଶ୍ୱରରେ କେନ୍ଦ୍ର ଜଳପଥ ବନ୍ଦର ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର ସେ ଭଦ୍ରକରେ ଆୟୋଜିତ ହେଉଥିବା ତିନିଦିନିଆ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ରାଷ୍ଟ୍ରପତି ନିର୍ବାଚନ ଲାଗି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ମିଳିବ ବୋଲି ଆଶାବାଦୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର କହିଛନ୍ତି ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେଉଛି ବିଜେପି ସରକାର। ପଶ୍ଚିମବଙ୍ଗରେ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଓଡ଼ିଶା ଆସିଛନ୍ତି। ରାଜନୀତିରୁ ଉର୍ଦ୍ଧକୁ ଯାଇ ନିଷ୍ପତ୍ତି ନେବା କଥା, ଆଦିବାସୀ କ୍ଷେତ୍ରରୁ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବା କଥା, ଓଡ଼ିଶାରୁ ଆସାମ ପର୍ଯ୍ୟନ୍ତ ପାଇପ୍ଲାଇନ୍ କାମ ଚାଲିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୋଚା ଗୟା ଐସା ବାତ ଭାରତବର୍ଷରେ ପହିଲି ବାର ହୁଆ ହେ। ଇଏ ଏକ ବହୁତ ବଡ଼ା କ୍ୟା କହତେ ଷ୍ଟେପ୍ସ ଜୋ ହମ୍ କହି ସକତେ ହୈଁ, କ୍ୟୁଁକି ଭାରତବର୍ଷରେ ଐସା ଷ୍ଟେପ୍ସ କଭି ନହିଁ ଲିଏ ଗଏ। ହର ଏକ ବର୍ଗକୁ ଅପରଚୁନିଟି ଦେନା ହେ, କ୍ୟୁଁକି ହର ଏକ ଅନ୍ଦର ଫିର ଜାନ ପୈଦା ହୋ ଔର ଭାରତବର୍ଷ କା ହର ଏକ ସେକ୍ଟର ମେ କାମ ଅଚ୍ଛା ହୋଗା। तो ये एक बहुत बड़ा सोच है कि बैलेंस लाने के लिए, ठीक है ना। तो हम सोच रहे हैं इसको पॉलिटिक्स में ले ही लाना है, इसको बहुत ऊंचाई को ले गया कर सोचेंगे भारतवर्ष का आगे जाके जो डेवलपमेंट होना है और डेवलपमेंट के हिसाब से हर एक वर्ग को अपॉर्चुनिटी मिले और वही हिसाब हम देख रहे हैं एक आदिवासी समाज से एक लेडी को दिया जाना, ये बहुत बड़ा एक अचीवमेंट है।